ପାରାଦୀପ ନିକଟସ୍ଥ ସମୁଦ୍ର କୂଳରୁ ମିଳିଛି ଗୋଟେ ଅଦ୍ଭୁତ ପ୍ରକାର ଜୀବ। ମାନେ କହିବାକୁ ଗଲେ ଗୋଟେ ଦେଖିବାକୁ ମାଛ ପରି, କିନ୍ତୁ ତାର ମଣିଷ ସଦୃଶ ଆକୃତି ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ଆପଣ ପିକ୍ଚରରେ ଦେଖନ୍ତୁ, ଯୋଉ ମାଛଟି ଆପଣ ଦେଖୁଛନ୍ତି ତାହାର କିପରି ମଣିଷ ସଦୃଶ ହାତ ଅଛି। এই ପିକ୍ଚରଟି ଆସିଛି କିଛି ଦିନ ତଳେ ଗଭୀର ସମୁଦ୍ରର ପାରାଦୀପର ଅଥଳ ଜଳରାଶିରୁ ମିଳିଛି ଏହି ମାଛଟିକୁ। ଯେତେବେଳେ କି ନାବିକ ମାନେ ମତ୍ସ୍ୟଜୀବୀ ମାନେ ଯାଉଥିଲେ ମାଛ ଧରିବାକୁ, ସେହି ସମୟରେ ହିଁ ମିଳିଥିଲା ଏହି ଅଦ୍ଭୁତ ଜୀବ। ମତ୍ସ୍ୟଜୀବୀ ମାନେ କହିଛନ୍ତି ଯେ ସେ ତାଙ୍କ ଜୀବନ କାଳ ଭିତରେ ଏପରି ଅଦ୍ଭୁତ ମାଛ କେବେ ବି ଦେଖି ନାହାନ୍ତି କିମ୍ବା ଧରି ନାହାନ୍ତି। ତେବେ ମତ୍ସ୍ୟ ବୈଜ୍ଞାନିକ ମାନେ ଯୋଉ ଓସେନୋଲଜିଷ୍ଟ ଅଛନ୍ତି ସେମାନଙ୍କ ମତରେ ଏଇଟା ହୋଇଥାଇପାରେ ଅନ୍ୟ କୌଣସି ମାଛ ଯିଏକି ସମୁଦ୍ରର ଅଥଳ ଜଳରାଶିରେ ବାସ କରୁଥାଏ, ଯିଏକି ସମୁଦ୍ରର ବହୁତ ଭିତରେ ଥାଏ, ଯାହା ଦ୍ୱାରା କି ମାଛଟିକୁ ସହଜରେ ଧରି ହୁଏ ନାହିଁ। କିନ୍ତୁ କୌଣସି କାରଣବଶତଃ ହେଇଥାଇପାରେ କି ମାଛଟି ସମୁଦ୍ରର ଉପରି ସ୍ତରକୁ ବା ଉପରି ଭାଗକୁ ଆସିପାରି ଏବଂ ସେହି ସମୟରେ ମତ୍ସ୍ୟଜୀବୀ ମାନଙ୍କ ଜାଲରେ ଧରା ପଡିଛି ଏହି ମଣିଷ ଆକୃତିର ମାଛଟି। ତେବେ ଅନ୍ୟ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଏ ମାଛଟି ଗୋଟିଏ ନୂଆ ପ୍ରଜାତିର ମାଛ ହୋଇଥାଇପାରେ, ଯାହାକି ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ଅନୁସନ୍ଧାନ ଚଳେଇଛନ୍ତି। ଆଉ ଆଗକୁ ମୁଁ ଉପରେ ଆହୁରି ଭଲସେ ଭିଡିଓ କରିବି, କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଯିଏ ଯୋଉମାନେ ବି ଏ ମାଛଟିକୁ ଧରିଛନ୍ତି ସେମାନେ ହେଇଛନ୍ତି, ଯୋଉମାନେ ଦେଖୁଛନ୍ତି ସେମାନେ ବି ହଉଛନ୍ତି। ଭିଡିଓ ମଧ୍ୟ ଆପଣ ମାନଙ୍କ ପାଇଁ କିଛି ସମୟର ଅଛି, ଯୋଉଥିରେ କି ଆପଣ ଗୋଟେ ମାଛ ସଦୃଶ ଜୀବକୁ ଦେଖୁଛନ୍ତି, କିନ୍ତୁ ଯାହାର ମଣିଷ ସଦୃଶ ହାତ ରହିଛି। ହେଇଥାଇପାରେ ଇଏ କୌଣସି ନୂଆ ପ୍ରଜାତିର ଜୀବ, ଯାହାକି ବୈଜ୍ଞାନିକ ମାନେ ଆବିଷ୍କାର କରୁନାହାନ୍ତି ଏବଂ ଏ ପର୍ଯ୍ୟନ୍ତ ଏହାର କିଛି ସତ୍ୟତା ଜଣାପଡିନି ଯେ ମାଛଟି ସତରେ ମାଛ ନା କୌଣସି ବିଚିତ୍ର ଜୀବ ନା କୌଣସି ମତ୍ସ୍ୟ କନ୍ୟା। ତେବେ ଆଗକୁ ମୁଁ ଏମିତି ନୂଆ ନୂଆ ଭିଡିଓ ଆଣିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ଆଉ ମୁଁ ଆଗକୁ ଉପରେ ସତ୍ୟ ଭିଡିଓ କରିଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆପଣ এই ଭିଡିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ବାଏ ବାଏ। ସାଙ୍ଗମାନେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।